जय श्रीमन्नारायण। निम्नोक्त जेऊं बिवरणी मु आपण मानकु देबाकु जाउछि ताहा पंडित रामानुज दास ओ श्रीमान गट्टू बेनिगोपाल स्वामी महाशयंक द्वारा उल्लेखित। जय श्रीमन्नारायण। श्रीमद् भगवत गीता अध्याय संख्या एक श्लोक संख्या 17 अर्जुन विषाद जोग। काश्यश्च परमेश्वासः शिखंडी च महारथः दृष्टद्युम्नो विराटश्च सात्यकिश्च अपराजितः। ओम। प्रखर धनुर्धर काशी राजा, महान योद्धा श्रीखंडी, दृष्टद्युम्न विराट ओ अजय योद्धा सातकी निज निजर शंखध्वनि करिबाकु लागिले। यही श्लोकरु आमको शिक्षा मिलुछे कि आमे निज उत्तम कर्तव्य संपादन करिबा सहित अन्य मानकु सेमानक उत्तम कर्म करिबा पाई प्रवर्तिबा दरकार। जय श्रीमन्नारायण। जय श्रीमन्नारायण। पवित्र ग्रंथ भगवत गीतार सार भगवान श्रीकृष्ण अध्याय संख्या 18 एवं श्लोक 65-70 रे वर्णना करिसंति। भगवान श्रीकृष्ण कहिसंति सेही व्यक्ति माने मोर अति आपणार जेउ माने मोर एही 8 उपदेश को मानंती ओ सेमानक जीवन रे पालन करंती। मु मोर सेही भक्त मानंकु सदा सर्वदा रक्षा करे जेउ माने मोर एही उपदेश को मानिबा सहित तांक जीवन रे प्रतिपादित करंती। भगवान श्रीकृष्ण कठारु संपूर्ण भगवत गीतार ज्ञान सुनिला परे अर्जुन कहिथिले करिष्ये वचनम तवा, अर्थात हे कृष्ण मु आपणकर प्रतिटी वाक्य ओ उपदेश को पालन करिबि। तार फलस्वरूप भगवान श्रीकृष्ण अर्जुन को समस्त प्रकार सफलता आउ विजय प्रदान करथिले। आसंतु सेही परमात्मा प्रभु श्रीकृष्ण को पाखरे एही 8 वाक्य पालन करने को प्रतिज्ञा नेवा। आमे माने एही वाक्य को मन ओ हृदय रे ध्यान करने सहित भगवान श्रीकृष्ण छवि को मन मंदिर रे रेखांकित करिबा। जय श्रीमन्नारायण। यह हेउछि सेही 8 वाक्य जहाँ आमे माने प्रतिज्ञा नेबा। हे श्रीमन्नारायण, आपणक निर्देश अनुसार मु सदा सर्वदा आपणकु ध्यान करिबि। हे श्रीमन्नारायण, मु प्रतिटी मुहूर्त मो हृदय रे आपणक भक्ति अर्घ्य को प्रज्वलित करि रखिबि। हे श्रीमन्नारायण, मु मो जीवन रो समस्त कर्म को आपणक सेवारे नियोजित करिबि। हे श्रीमन्नारायण, आपणक प्रतिटी वाक्य ओ उपदेश रे मोर प्रगाढ़ विश्वास अछि आउ मु संपूर्ण भावे निजकु आपणक पाखरे समर्पण करुछि। मु सदा सर्वदा मोर दुई हाथ जोड़ी आपणक श्रीपद रे प्रणिपात करुछि। हे श्रीमन्नारायण,
ମୁଁ ସଦାସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣମ୍ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ସୁଚା, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କର ସତ୍ତାକୁ ଅନୁଭବ କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଓ ଦୁଃଖକୁ ଦୂର କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ତାର ପ୍ରସାର ଓ ପ୍ରଚାର କରିବା ପାଇଁ ସର୍ବଦା ଉଦ୍ୟମ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶ ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ଜୀବନରେ ଓ ବ୍ୟବହାରରେ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କାମ ଆପଣଙ୍କ ସେବାରେ ଅର୍ପିତ କରିବି। ମୁଁ ପ୍ରଭୁ ଶ୍ରୀମନ୍ନାରାୟଣଙ୍କଠାରେ ମୋର ନିଷ୍ଠା ଓ ଶ୍ରଦ୍ଧା ସର୍ବଦା ରଖିବି। ଜୟ ଶ୍ରୀମନ୍ନାରାୟଣ କରିଷ୍ୟେ ବଚନମ୍ ତବା। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଓ ନିର୍ଦ୍ଦେଶକୁ ମୋ ଜୀବନରେ ପ୍ରତିଟି କର୍ମରେ ପ୍ରତିପାଦିତ କରିବି। ଜୟ ଶ୍ରୀମନ୍ନାରାୟଣ। କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଦୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚ ଅପରାଜିତଃ। ଓମ୍ କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଦୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚ ଅପରାଜିତଃ। ଶ୍ରୀମନ୍ନାରାୟଣ କରିଷ୍ୟେ ବଚନମ୍ ତବ। ସର୍ବଂ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଶ୍ରୀମନ୍ନାରାୟଣ। ଜୟ ଶ୍ରୀମନ୍ନାରାୟଣ। ସମସ୍ତ ଭକ୍ତମାନଙ୍କୁ ଏକ ବିଶେଷ ଅନୁରୋଧ। ଭକ୍ତବୃନ୍ଦ, ଆମ ଜୀବନରେ ଆମେ ସମସ୍ତ କାମରେ ଶୀଘ୍ର ଓ ଯଥାର୍ଥ ଫଳ ପାଇବା ପାଇଁ ଆଶା ରଖିଥାଉ। ଏହି ଫଳପ୍ରାପ୍ତି କରିବା ପାଇଁ ଆସନ୍ତୁ ପ୍ରତିଦିନ ଗୋଟିଏ ମିନିଟ୍ ଆମେ ନାରାୟଣ ଅସ୍ତ୍ରମ୍ ପାଠ କରିବା କିମ୍ବା ଶୁଣିବା। ନାରାୟଣ ଅସ୍ତ୍ରମ୍ ପଠନ କରିବା ପାଇଁ ଦୟାକରି www.narayanastram.org ୱେବସାଇଟ୍କୁ ଯାଆନ୍ତୁ। ଏହି ୱେବସାଇଟ୍ରେ ଆପଣଙ୍କ ଇମେଲ୍ ଦେଇ ରେଜିଷ୍ଟର କରନ୍ତୁ। ତାପରେ ଆପଣମାନେ ଇମେଲ୍ ଦ୍ୱାରା ଏକ PDF ଫାଇଲ୍ ପାଇବେ। ଏହି PDF ଫାଇଲ୍ରେ ଗୋଟିଏ ରାମାୟଣ ଶ୍ଳୋକ, ଗୋଟିଏ ଗୀତା ଶ୍ଳୋକ ଓ ଗୋଟିଏ ବିଷ୍ଣୁ ନାମମ୍ ରହିଛି। ଏହି ତିନୋଟିର ମିଶ୍ରଣକୁ ନାରାୟଣ ଅସ୍ତ୍ରମ୍ କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ମିଶ୍ରଣର ନାରାୟଣ ଅସ୍ତ୍ରମ୍ ପାଇବେ। ଯେତେବେଳେ ସବୁ ଭକ୍ତ ଅନ୍ୟ 24,000 ଭକ୍ତମାନଙ୍କ ସହିତ ମିଶି ଏହି ନାରାୟଣ ଅସ୍ତ୍ରକୁ ଶୁଣିବେ କିମ୍ବା ପଠନ କରିବେ, ସମ୍ପୂର୍ଣ୍ଣ ରାମାୟଣ ପରାୟଣ
ଗୋଟିଏ ଥର ସମ୍ପୂର୍ଣ୍ଣ ଶ୍ରୀମଦ୍ ଭଗବତ ଗୀତା ପରାୟଣ, 33 ଥର ବିଷ୍ଣୁ ସହସ୍ରନାମ ପରାୟଣ, 24 ଥର ସମ୍ପୂର୍ଣ୍ଣ ହୋଇଯିବ। ଆମେ ଏହାକୁ ପ୍ରତିଦିନ ପାଠ କଲେ କିମ୍ବା ଶୁଣିଲେ ଏହା ଆମକୁ କଲ୍ୟାଣକାରୀ ଓ ଅସାଧାରଣ ଫଳ ପ୍ରଦାନ କରିବ। ଦୟାକରି ଯାଆନ୍ତୁ, ଆପଣମାନଙ୍କ ପରିବାର ଓ ପ୍ରିୟଜନମାନଙ୍କୁ ମଧ୍ୟ ଏହି ନାରାୟଣ ଅସ୍ତ୍ରକୁ ସବସ୍କ୍ରାଇବ କରିବା ପାଇଁ ପ୍ରବର୍ତ୍ତାନ୍ତୁ। ଜୟ ଶ୍ରୀମନ୍ନାରାୟଣ।